ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ, ଏହି ସମୟରେ ଆପଣଙ୍କର ଶରଣାଗତ ଆମେ ହେଉଅଛୁ। ଆଉ ବିଶେଷ କରି ଯେଉଁ ବାକ୍ୟ ଉପରେ ଆମେ ଅଧ୍ୟୟନ କରିବୁ, ପ୍ରଭୁ, ତୁମେ ଦୟାକରି ପବିତ୍ର ଆତ୍ମା ପରମେଶ୍ୱର ଆଉ ତୁମେ ଆମ ସହିତ କଥାବାର୍ତ୍ତା କର। ତୁମର ଲୋକମାନଙ୍କର ପ୍ରତ୍ୟେକ ଆବଶ୍ୟକ ତୁମର ବାକ୍ୟ ଦ୍ୱାରା ପ୍ରଭୁ, ଆଉ ତୁମେ ଶିକ୍ଷା, ପରାମର୍ଶ, ଚେତନା ଦେଇ ତୁମେ ତୁମ ଲୋକମାନଙ୍କୁ ଆଶିଷ ରହୁଛି ତୁମେ ଢାଳି ଦିଅ ବୋଲି ପ୍ରାର୍ଥନା କରେ। ଧନ୍ୟବାଦ, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ। ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ। ଆଉ ଆସନ୍ତୁ ଆଜିର ବାକ୍ୟ ଧ୍ୟାନ କରିବା, ଯାହା ଲେଖା ଅଛି ଗୀତ ସଂହିତା 122 ଗୀତ ତାର 1। ଆଉ ମୁଁ ପଢ଼ି ଦେଉଛି। "ଆସ, ଆମେମାନେ ସଦାପ୍ରଭୁ ଗୃହକୁ ଯାଉ। ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି।" ଏଠି ଏ ଜାଗାରେ ଏପରି ଲେଖାଯାଏ, "ଆସ, ଆମେମାନେ ସଦାପ୍ରଭୁକୁ ଯାଉ। ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏ ଜାଗାରେ ଦାଉଦ ଭକ୍ତ ଏ ପ୍ରକାର କୁହନ୍ତି, ଏ ପ୍ରକାର ଲେଖନ୍ତି ଯେ ତାଙ୍କୁ ଯେତେବେଳେ ପ୍ରଭୁଙ୍କ ଲୋକମାନେ, ଅର୍ଥାତ୍ ପ୍ରଭୁଙ୍କ ଦାସମାନେ ଯେତେବେଳେ କହୁଛନ୍ତି, "ଆସ, ଆମେ ସଦାପ୍ରଭୁ ଗୃହକୁ ଯାଉ, ପ୍ରାର୍ଥନାକୁ ଯାଉ, ଉପାସନାକୁ ଯାଉ, ଆରାଧନା କରୁ, ପ୍ରଭୁଙ୍କର ସ୍ତବ ଗାନ କରୁ," ସେହି ସମୟରେ ଆଉ ମୁଁ ଯେତେବେଳେ ଲୋକମାନେ ମୋତେ କହିଲେ, ମୁଁ ଆନନ୍ଦିତ ହେଲି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆପଣ ପ୍ରଭୁଙ୍କ ଦାସମାନେ କହୁଛନ୍ତି ଯେ ଆସ, ଆମେ ସଦାପ୍ରଭୁ ଗୃହକୁ ଯାଉ, ଆମେ ମଣ୍ଡଳୀକୁ ଯିବା, ଗିର୍ଜାକୁ ଯିବା, ଉପାସନା କରିବା, ମିଟିଂକୁ ଯିବା, ପ୍ରଭୁଙ୍କର ଆରାଧନା କରିବା, ସେ ସମୟରେ ଆପଣମାନେ ଆନନ୍ଦିତ ହେବା ଆବଶ୍ୟକତା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେକୌଣସି ଜଗତରେ ପୋଷ୍ଟ, ଯେକୌଣସି ପୋଷ୍ଟରେ ଥାଆନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, ଯେକୌଣସି ସର୍ଭିସ କରନ୍ତୁ ବା ମନ୍ତ୍ରୀ ହେଇଥାନ୍ତୁ ବା ଯେକୌଣସି ଏମଏଲଏ ହେଇଥାନ୍ତୁ ବା ସରପଞ୍ଚ ହେଇଥାନ୍ତୁ ବା ଆଉ ଯାହା କିଛି ହେଇଥିଲେ ମଧ୍ୟ, ଆପଣମାନେ ପ୍ରଭୁଙ୍କର ଉପାସନା ଗୃହକୁ ଯିବା ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ଆଉ ପ୍ରାର୍ଥନା ପ୍ରଭୁ ନିକଟରେ ଯିବା ଦରକାର ରହିଛି। କାରଣ ସେ ଜାଗାରେ ସଦା ପ୍ରଭୁ ତାଙ୍କ ଦାସମାନଙ୍କ ଜରିଆରେ କଥା କହିବେ। କାରଣ ବାକ୍ୟ ଆପଣମାନଙ୍କୁ ପରିବର୍ତ୍ତନ କରେ। ଜଗତର କୌଣସି ବିଷୟ ମଧ୍ୟ ଆପଣମାନଙ୍କୁ ପରିବର୍ତ୍ତନ କରିବ ନାହିଁ। କେବଳ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଆଉ ଦାଉଦ ଭକ୍ତ ସେପରି କୁହନ୍ତି, ଗୀତ ସଂହିତା 119 105ରେ କହୁଛନ୍ତି ଯେ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଆପଣମାନେ କେବେ ମଧ୍ୟ ଉପାସନାକୁ ଅବହେଳା କରନ୍ତୁ ନାହିଁ, ଚର୍ଚ୍ଚକୁ ଅବହେଳା କରନ୍ତୁ ନାହିଁ, ପ୍ରାର୍ଥନାକୁ ଅବହେଳା କରନ୍ତୁ ନାହିଁ, ପ୍ରଭୁଙ୍କ ଦାସମାନଙ୍କ କଥାକୁ ଅବହେଳା କରନ୍ତୁ ନାହିଁ, ପ୍ରଭୁଙ୍କର ଆଉ ଶିଷ୍ୟମାନଙ୍କର କଥାକୁ ଅବହେଳା କରନ୍ତୁ ନାହିଁ। କାରଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆଉ ବିନା ଚର୍ଚ୍ଚରେ, ବିନା ପ୍ରାର୍ଥନାରେ ଆଉ ବିନା ମଣ୍ଡଳୀରେ ଆପଣମାନେ କେବେ ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ। ଯେହେତୁ ଯୀଶୁ ଯେତେବେଳେ ଜଗତ ମଧ୍ୟରେ ଆସିଲେ ଆଉ 33 ବର୍ଷ 6 ମାସ କାଳ ରହିଲେ, 30 ବର୍ଷରେ ଡୁବ ନେଲେ, 3 ବର୍ଷ 6 ମାସ ପିତାଙ୍କର କାର୍ଯ୍ୟ ସେ କଲେ। ଆଉ ତାର ଅନେକ ଗୁଡ଼ିଏ ଶିଷ୍ୟ ଥିଲେ। ଆମେ ଲୂକ 10 ଅଧ୍ୟାୟରେ ଦେଖୁଛୁ ସେ ସେ ଜାଗାରେ ଆଉ 12ଟା ଶିଷ୍ୟ ବୋଲିକିନା ବା 70ଟା ଶିଷ୍ୟ ବୋଲିକିନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ସେମାନଙ୍କ ମଧ୍ୟରେ ସେ ମହାନ କାମ କଲେ। ସେ ଯେ ଯେଉଁ ଜାଗା ଯିବାର ଥିଲା, ସେମାନଙ୍କୁ ସେ ସେ ଜାଗାରେ ପଠେଇଲେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆସୁ, ଆଜି ଆମେ ଏ ପ୍ରକାର ଶିଖିଲୁ, ଯେତେବେଳେ ଆମେ ଉପାସନା ଆମର ନିହାତି ଆବଶ୍ୟକତା ରହିଅଛି, ଚର୍ଚ୍ଚ ଆମର ନିହାତି ଆବଶ୍ୟକତା ରହିଛି। ଆପଣମାନେ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଚର୍ଚ୍ଚ ଏକମାତ୍ର ଆଉ ଉତ୍ତମ ଜାଗା, ଉତ୍ତମ ଶିକ୍ଷାର ଜାଗା, ପରିବର୍ତ୍ତନର ଜାଗା। ଆପଣ ଯେ ଯେଉଁ ଚର୍ଚ୍ଚକୁ ଯାଉଛନ୍ତି, ଯେଉଁ ପ୍ରାର୍ଥନାକୁ ଯାଉଛନ୍ତି, ଆପଣମାନେ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକ ଆଉ ଖ୍ରୀଷ୍ଟୀୟ ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ।